ଆପଣ ଭାବୁଥିବେ ଚାନ୍ଦିନୀ କଣ ଖୋଜୁଛି, ମୁଁ ଦେଖୁଛି ବା ଖୋଜୁନି, ହେଲେ ଏଇଠି ଆକା ତ ମୋର ନାଇଡ଼ି ଗୁଡା ଏତେ ଗୁଡା ଜଳୁଛି, ହେଲେ ସେଠି ଖୁଣ୍ଟର ନାଇଡ଼ି ଅଛି, ନାଇଡ଼ି କାଣ ଜଳୁନି ଦେଖୁନାହାନ୍ତି, ଏଇ ଖୁଣ୍ଟରେ ନାଇଡ଼ି ନାହିଁ, ଆଉ ଟିକେ ଆଗକୁ ଯିବା। ପିଣ୍ଡିଟା ଅଛି ଫାଳେ ନାଇଟି ଏମିତି ମୋଡ଼ି ହେଇଯାଇଛି, ଆଉ ଫାଳେ ଆଁ କରି ଅନେଇଛି କିନ୍ତୁ ଜଳୁନି ଦେଖୁନାହାନ୍ତି, ପୁରା ରାସ୍ତା କେମିତିଆ କିଟି କିଟିଆ ଅନ୍ଧାର, ହେଇଟି ନାଇଡ଼ି ପଇଲାଣି ବା, ମୁଁ ତୁଚ୍ଛାଟରେ ଗୁରାଳି ଛାଡ଼ୁଛି, ସେଇଟା ଗାଡ଼ିର ନାଇଡ଼ି ବା, ଷ୍ଟ୍ରିଟ୍ ଲାଇଟ୍ ନୁହଁ। ସେଇଟା କିଅଣ ବା, ହେ ଏଇଠି ଏତେ ରାସ୍ତା ନମ୍ବର ନମ୍ବର ପଡ଼ିଛି, ଗାଡ଼ି ମଟର ଏତେ ଯିବା ଆସିବା କରୁଛି, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଅନ୍ଧାରରେ ଯଦି କିଏ ସାଇକେଲ ଧରି ଯାଉଥିବ ଷଣ୍ଡ ଭୁସିଥିବ ତଳେ ପଡ଼ି ସେ ଛଟପଟ ହିଁ ମରିଯିବ, ସେଠି ତ କେଉଁ ଗାଡ଼ିର ନାଇଟ୍ ପଡ଼ୁନଥିବ ନା, କି ଷଣ୍ଡ ଆଖିରେ ନାଇଟ୍ ନାଗି ନଥିବ ନା, ଏ ଭାଇରେ ମଣିଷକୁ ମାରିଦେବ ବା ତମେ, ହେ ଆଗକୁ ଯିବା, ଟ୍ରାଫିକ ଥିବ କାଳେ ସେଇଠି ନାଗିଥିବ, ଇ ହେ ବୋଉଲ ଏଠି ଟୋଟାଲ ଟ୍ରାଫିକ ଅଛି, ନାଇଟ୍ ଅଛି, ଚାରିଆଡ଼କୁ ଏମିତି ନାଇଟ୍ ବାହାରିଛି କିନ୍ତୁ କୋଉ ନାଇଟ୍ ଜଳୁନି ଦେଖୁନାହାନ୍ତି, ହେଲୋ ମା ଛାଡ଼, ମତେ ନାଗୁଛି ସବୁ ନାଇଟ୍ ଫ୍ୟୁଜ୍ ହେଇଯାଇଛି, କିଛି ନାଇଟ୍ ଏକା ଜଳୁନି, ପୁଣି ଯଦି ଆମେ କମ୍ପ୍ଲେନ୍ କରିବା ସେମାନେ କହିବେ ଆଜି ବା ଫ୍ୟୁଜ୍ ହେଇଯାଇଛି, ବର୍ଷା ହେଉଥିଲା ତାହିଁରେ ନାଇନି ପଳେଇଥିଲା, ନାଇନି ପଳେଇବା କଥା ତ କହିପାରିବେନି ସୋଲାର୍ରେ ଜଳୁଛି, ଭାବିବେନି ନାଇଟ୍ ଫ୍ୟୁଜ୍ ହେଇଯାଇଥିଲା, ବର୍ଷାରେ ଚାର୍ଜ ହେଇଯାଇଥିଲା, ଏମିତି କହିଦେବେ। ଆଜ୍ଞା ଇଏ ହେଉଛି ବାରିପଦା, ଆଜ୍ଞା ଏଇଠି ବିଭିନ୍ନ ବିଭିନ୍ନ ଜାଗାରେ ଯେଉଁଠି ନିହାତି ନାଇଟ୍ ନାଗିବା କଥା ସେଠି ଆକା ନାଇଟ୍ ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି, ହେଲେ ଏଇ କଥାଟା ଆମେ ସକାଳେ ହେଲେ ଆକା ଦେଖିବା, କ'ଣ ପାଇଁ କେଉଁଠୁ ଦେଖିବା ନା, କିସ ପାଇଁ ଜଳୁନି, କ'ଣ ପାଇଁ କି ଲାଇଟ୍ ଗୁଡ଼ା ଅଛି, ସୋଲାର କାମ କରୁଛି କି ନାହିଁ, କାହାକୁ ଡାକିକି ଆକା ଦେଖିବା ନା, ସକାଳ ଖାଲି ହଉ। ହେଇଲୋ ସକାଳ ତ ହେଇଗଲାଣି, ହେ ହେ ଦେଖ ବା ସେ ନାଇଟ୍କୁ ଟିକେ କ୍ୟାମେରାଟା ଦେଖଉନ, ଏଇଠି ପରା ନାଇଟ୍ଟା ତ ପୁରା ହକୁ ହକୁ ହେଇ ଜଳୁଛି, ଆରେ ଇଏ କଥା କ'ଣ, ଇଏ ଦିନରେ ବସନ୍ତ ରାତିରେ ବାସନ୍ତି, ଆରେ ଭାଇରେ, ଆରେ ଦିନରେ ନାଇଟ୍ ଜଳୁଛି ରାତିରେ ନିଭି ଯାଉଛି, ଇଏ କି ପ୍ରକାର ନାଇଟ୍, ହେଇଠି ଏଠି ବି ଜଳୁଛି, ଏଇଠି ଦେଖୁନାହାନ୍ତି, ହେଇରେ ଭାଇ ମୁଁ ବି ଗୋଟେ ଗଜ ମୂର୍ଖ ଆକା, ହଁ ଆଣେ ତେଣେ କ'ଣ ହେଇଛି କିଏ, ସେଇଟା ପରା ମ୍ୟୁନିସିପାଲିଟି ଅଫିସ, ସେଇଠି ଦିନ ରାତି ଖରାବେଳ ଚାରିଟା ବେଳେ ପାଞ୍ଚଟା ବେଳେ ରାତି ତିନିଟା ସବୁବେଳେ ହାଲୋ ରହିକି ରହିବ, ଦେଖୁନାହାନ୍ତି ଦିନରେ ବି ନାଇଟ୍ ଲାଗିଛି, ହେଲେ ମୁଁ ବୁଝିପାରୁନି ଆଜ୍ଞା ଆପଣ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି ଯେ ଯେଉଁଠି ନାଇଟ୍ ଫାଇଟ୍ ନିଭିବ କ'ଣ କ'ଣ ହବ, ଆପଣ ଟିକେ ଜାଗ୍ରତ କରିବେ, ନିଜ ଦୁଆରୁ ମୁଁ ନାଇଟ୍ କରିଦେଇକି ଅନ୍ୟ ଗୁଡ଼ାକ ଅନ୍ଧାର କରିଦେଇଛି, ଷଣ୍ଡ ମାରିଦେଲେ କିଏ ବୁଝିବ ବା, ହଉ ଛାଡ଼ ଛାଡ଼, ଏମାନଙ୍କର ଆକା କାମ ତ ସମାନେ ଏମିତିଆ, ଦିନରେ ଆମକୁ କେମିତି ଲଣ୍ଠନ ଦେଖାଉଛନ୍ତି ସେମିତି ନାଇଟ୍ ଦେଖେଇ ଦେଉଛନ୍ତି, ଲଣ୍ଠନ ଯୁଗ ଗଲାଣି ତ ଦିନରେ ନାଇଟ୍ ଜଳେଇ ଦେଖେଇ ଦେଉଛନ୍ତି, ଏ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ, ମ୍ୟୁନିସିପାଲିଟିରେ ଯେଉଁ ଆମର ଲାଇଟ୍ ଜଳିବା କଥା ଆଜି ଚାରିଆଡ଼େ ଦେଖିବେ ଯଦି ଆପଣ ମେଜର ଜାଗା ଗୁଡ଼ାରେ, ଯେମିତି ଆଜି ଯେଉଁଠି ଆମେ ଠିଆ ହେଇଛୁ ସତେଜ ଛକରେ, ଏଠି ଲାଇଟ୍ ଜଳୁନାହିଁ, ୟାର ମେନ୍ କାରଣ ହେଉଛି ଆମର ଯେଉଁ ମିଳିଭଗତ ଆମର ଯେଉଁ ଅଫିସରମାନଙ୍କର ଷ୍ଟେଟ୍ ଲେଭେଲ୍ରେ ଏବଂ ସେ କମ୍ପାନୀ ଯେମିତି WECL ଏବଂ ଗ୍ରୀନଫିଲ୍ଡ ପ୍ରୋଜେକ୍ଟରେ ଯେମିତି ପଇସା ଉଠାଇଛନ୍ତି କିନ୍ତୁ ଲାଇଟ୍ ଜଳୁନାହିଁ, ଏବଂ ବାରମ୍ବାର ସେମାନେ କହୁଛନ୍ତି ଯେ ଟାଇମର୍ ମେସିନ୍ ଚାଲୁନାହିଁ, କେତେବେଳେ ଦିନବେଳେ ଜଳୁଛି କେତେବେଳେ ରାତିରେ ଜଳୁଛି, ୟାର ଟୋଟାଲ୍ ଦାୟୀ ହେଉଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରରେ ଥିବା ସେ ଅଫିସରମାନେ ଯେଉଁମାନେ ଏଇ କମ୍ପାନୀମାନଙ୍କ ସାଙ୍ଗରେ ସେ କ୍ରମ୍ପଟନ୍ ହେଉ ଆଉ ଯେଉଁ କମ୍ପାନୀ ହେଉ ସାଙ୍ଗରେ ମିଶିକି ଯେଉଁ ଏଇଠି ଲାଇଟ୍ ଜଳୁଛନ୍ତି କିନ୍ତୁ ଦାୟିତ୍ୱ ନେଉନାହାନ୍ତି ଠିକ୍ ଭାବରେ ଲାଇଟ୍ ଜଳିବା ପାଇଁ। ଆଜ୍ଞା ଇଏ ହେଲେ ଭଞ୍ଜ ସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ ସାର୍, ଯେଉଁଟା କହିଲେ ସେଠୁ ତ ଆପଣମାନେ ଶୁଣିଲେ, ମାନେ ସତ କଥା କୁହନ୍ତୁ କି ଅବସ୍ଥା, ଆଉ ଏ ବ୍ୟବସ୍ଥାରେ କେଉଁଦିନ ସୁଧାର ତ ଆସିବ ସେଇଟା ବି ଆକା ମୁଁ ବୁଝିପାରୁନି, ମୁଁ କ'ଣ ନିଜେ ଯାଇକି ନାଇଟ୍ ନଗେଇଦେବି, ନଗେଇ ପାରିବିନି ନା, ସେଇଠିକାର ଲୋକମାନେ ବି କେତେ ଅବସ୍ଥା ହେଉଛନ୍ତି ସିଏ ତ ନିଶ୍ଚିନ୍ତ ଯାଇକି ଆକା କମ୍ପ୍ଲେନ୍ କରିଥିବେ,
ସେ ଶୁଣୁ ବି ନାହାନ୍ତି ଏଇଥିରୁ ଜଣା ପଡ଼ିଲା। ଆଉ ଜଣେ ଭାଇ କ'ଣ କହିଲେଣି ଶୁଣନ୍ତୁ। ସୁବିଧା ସେମିତି ଦେଖିବା ପାଇଁ ଗଲେ ହେଇଗଲାଣି, ନୂଆ ଲାଇଟ୍ ଯେବେ ଲାଗିଲା ତାପରେ ପରେ ତ ଆଉ ଟୋଟାଲି ଲାଇଟ୍ ସେମିତି ଦେଖିବା ପାଇଁ ମିଳୁନି, ଯାହା ଯେତିକି ଦିନ ଜଳିବା କଥା ଜଳେଇଲେ ସେମାନେ, ତାପରେ କାହିଁ ସେ ପାଖ ଗୋଲେଇ ପଟଟା ଯାହା ଲାଇଟ୍ ମିଳୁଛି ସାହି ପଟକୁ ଆସିଲା ବେଳକୁ ଲାଇଟ୍ ଜମା ନାହିଁ। ଷ୍ଟ୍ରିଟ୍ ଲାଇଟ୍ ଆପଣଙ୍କ ଚାଲିବା କଥା, ଏଇଠି ଦେଖିପାରୁଥିବେ ଷ୍ଟ୍ରିଟ୍ ଲାଇଟ୍ ଅଛି, ବାଁ ସାଇଡ଼୍ ବଡ଼ ଷ୍ଟ୍ରିଟ୍ ଲାଇଟ୍, ସେ ଷ୍ଟ୍ରିଟ୍ ଲାଇଟ୍ ବି ବନ୍ଦ ଅଛି। ଷ୍ଟ୍ରିଟ୍ ଲାଇଟ୍ ସବୁ ଆଜିକା ଡେଟ୍ରେ ବନ୍ଦ, ସରକାର କ'ଣ କରୁଛି ତ ଆମେ ଜାଣିନେ ସେ ବିଷୟରେ, କିନ୍ତୁ ଯେଉଁଟା କରିବା କଥା ସରକାରଙ୍କୁ ମେନ୍ ଲୋକଙ୍କ ପାଇଁ ଯେ ସାହାଯ୍ୟଟା କରିବା କଥା ଲୋକଙ୍କୁ, ଆଜିକା ଡେଟ୍ରେ ସେଟା ସରକାର ଫେଲ୍ ମାରିଛି ଏ ଛୋଟ ସମସ୍ୟା ପାଇଁ ବି। ହଁ ସିଏ ଆସିବ କିନ୍ତୁ ନାଗିବାର କିଛି ଗ୍ୟାରେଣ୍ଟି ନାହିଁ, କ'ଣ ପାଇଁ ସେମାନେ ପୁରା ସରକାର ଲୋକ, ସେମାନଙ୍କର ଇଚ୍ଛା ହେଲେ ନଗେଇବେ, ସେମାନଙ୍କର ଇଚ୍ଛା ହେଲେ ନଗେଇ ପାରିବେନି, ବୁଝିପାରୁଛନ୍ତି? ଆମେ ଖାଲି ଆକା କହି ଆମେ ନିଜେ କ'ଣ ଯାଇକି ନଗେଇ ପାରିବା, ତାଙ୍କ କଥା ପରା। ହଉ ଅପେକ୍ଷାରେ ଆକା ରହିଲୁ, କେବେ ନାଇଟ୍ ନାଗୁଛି, ଆଉ ଯେବେ ନାଇଟ୍ ନାଗିବ ପକ୍କା ମୋତେ ଭିଡ଼ିଓ କରି ଆକା ପଠେଇବେ।